ମୃତ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ଆମେ କହିପାରିବା ବିତିଗଲାଣି 44 ଦିନ। କାହିଁକି ବସିଛି କ୍ରାଇମବ୍ରାଞ୍ଚ ଚୁପ୍? କାହିଁକି କରୁନାହିଁ ବିଦ୍ୟାଭାରତୀକୁ ଜେରା? କାହିଁକି ମିଳିପାରୁନି ସମ୍ପୂର୍ଣ୍ଣ ତଥ୍ୟ? ଡିଏଫ୍ଓ ଆଉ ବିଦ୍ୟାଙ୍କୁ କେବେ ବାନ୍ଧିବ ପୋଲିସ? କହିପାରିବା ଡିଏଫ୍ଓଙ୍କୁ କେବେ ବଦଳି କରାଯିବ? କୌଣସି ଗୋଟିଏ ଷ୍ଟେପ୍ ବି ବୁଝୁନାହିଁ ଆମେ କହିପାରିବା ପ୍ରଥମେ ତ ପୋଲିସ ତାପରେ କ୍ରାଇମବ୍ରାଞ୍ଚ। ତେଣୁ କ୍ରାଇମବ୍ରାଞ୍ଚ ଉପରୁ ଅଲରେଡ଼ି ଆମେ କହିପାରିବା ନିରାଶ ହୋଇସାରିଲେଣି ସୌମ୍ୟଙ୍କ ପରିବାର ଲୋକ। ସୌମ୍ୟଙ୍କ ଘର ତରଫରୁ କୁହାଯାଇଛି କି ନିଶ୍ଚିତ ଭାବରେ ଆମେ କହିପାରିବା 7 ଦିନ ଆଉ ସମୟ ଦିଆଯାଇଛି। 7 ଦିନ ଭିତରେ ଯଦି ସୌମ୍ୟଙ୍କ ପରିବାରକୁ ନ୍ୟାୟ ନ ମିଳେ ତାହେଲେ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆତ୍ମାହୁତି ଦେବେ ସୌମ୍ୟଙ୍କ ପରିବାର ଲୋକ। ତେଣୁ 7 ଦିନ ଭିତରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଆମେ କହିପାରିବା 7 ଦିନ ହିଁ ଟାଇମ୍ ଦେଇଛନ୍ତି ସୌମ୍ୟଙ୍କ ପରିବାର ଲୋକ 7 ଦିନ ଭିତରେ ସମସ୍ତ ଦୋଷୀକୁ ଖୋଜି ବାହାର କରିବା ପାଇଁ, ଯାହା ସୌମ୍ୟଙ୍କ ପରିବାର ତରଫରୁ ପ୍ରେସରାଇଜ୍ କରାଯାଇଛି। ଯଦି ସେଇଆ ନ ହୁଏ ନିଶ୍ଚିତ ଭାବରେ ନବୀନ ନିବାସ ଆଗରେ ଆତ୍ମାହୁତି ଦେବେ ସୌମ୍ୟଙ୍କ ପରିବାର ଲୋକ। କେବଳ 7 ଦିନ ଆମେ କହିପାରିବା। ଏହି 7 ଦିନ ଭିତରେ ଡିଏଫ୍ଓ ବିଦ୍ୟାଙ୍କର ଖେଳ ଶେଷ କରିବାକୁ ବା ପୁନଚ୍ଛେଦ କରିବାକୁ ସୌମ୍ୟଙ୍କ ଘର ତରଫରୁ କୁହାଯାଇଛି। ସୌମ୍ୟଙ୍କ ମୃତ୍ୟୁ ପଛରେ ଯେଉଁ ସବୁ ବଡ଼ ବଡ଼ ଲୋକଙ୍କର ହାତ ରହିଛି ତାଙ୍କୁ ସମସ୍ତଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ସୌମ୍ୟଙ୍କ ପରିବାର ତରଫରୁ କୁହାଯାଇଛି। କୁହାଯାଇଥିଲେ ମଧ୍ୟ ଆମେ କହିପାରିବା ପ୍ରଥମରୁ ହିଁ ସେମାନେ ସେଇଆ ହିଁ କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି କରାଯାଇପାରିନାହିଁ। ପ୍ରଥମେ ପୋଲିସ ତାପରେ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଯାହା ଆମେ କହିପାରିବା ଗଜପତି ଯାଇ ପାରଲେଖାମୁଣ୍ଡିରେ ସେଠାରେ 15 ଜଣଙ୍କୁ ଜେରା କରିସାରିଲା ପରେ ଫେରିଥିଲା, ବିଦ୍ୟାଙ୍କୁ ଜେରା କରିବାର ଥିଲା। କାହିଁକି ଏପର୍ଯ୍ୟନ୍ତ ବିଦ୍ୟାଙ୍କୁ ଜେରା କରାଯାଇନାହିଁ? କାହିଁକି କ୍ରାଇମବ୍ରାଞ୍ଚ ଟିମ୍ ଯାଇନାହିଁ ବିଦ୍ୟାଙ୍କ ଗାଁକୁ? କ'ଣ ଏମିତି ଚାଲିଛି ସ୍ପେଶାଲ ପ୍ରସ୍ତୁତି ଆଉ ସ୍ପେଶାଲ ପ୍ରସ୍ତୁତିରେ ସେ କେବେ ଯିବେ? ଏପଟେ ଆମେ କହିପାରିବା ଅସ୍ତବ୍ୟସ୍ତ ହୋଇଯାଇଛନ୍ତି ସୌମ୍ୟଙ୍କ ପରିବାର ଲୋକ। ସୌମ୍ୟଙ୍କ ବାପାଙ୍କ କହିବା କଥା, ସିଏ ଆଉ ତାଙ୍କ ପୁଅଙ୍କର ନ୍ୟାୟ ନ ମିଳିଲେ ସେ ଆଉ ରହିପାରିବେ ନାହିଁ। 7 ଦିନ କେବଳ ଟାଇମ୍ ଦେଇଛନ୍ତି, 7 ଦିନରେ ସବୁ ଖେଳ ଶେଷ ହେବ। ଯାହା ଆମେ କହିପାରିବା ଖୋଲମ ଖୋଲା ଧମକ ଦେଇଛନ୍ତି ସୌମ୍ୟଙ୍କ ପରିବାର ତରଫରୁ ବର୍ତ୍ତମାନ କୁହାଯାଇଛି ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ ଆପଣ ଦେଖନ୍ତୁ, ଗୋଟେ କେସ୍ ବହୁତ ଦିନ ହେଲା ଚାଲିଛି, କୌଣସି କ୍ଷୀୟ ପାଇପାରୁନି ପୋଲିସ। ଏମିତି ଭିତରେ କଥା ରହିଛି, ସବୁକିଛି ସାମ୍ନାକୁ ଦେଖାଯାଉଥିଲେ ମଧ୍ୟ ପୋଲିସ ବା କ୍ରାଇମବ୍ରାଞ୍ଚକୁ ଦେଖାଯାଉନାହିଁ। କାହିଁକି ଦେଖାଯାଉନାହିଁ ଆଉ କାହିଁକି ଗିରଫ କରୁନାହିଁ ପୋଲିସ? ଏସବୁ ପଛରେ କାହାର ହାତ ଅଛି ଆଉ କେଉଁ କେଉଁ ବଡ଼ ଲୋକର ହାତ ଅଛି? କ'ଣ ଡରିଯାଉଛି କି କ୍ରାଇମବ୍ରାଞ୍ଚ? ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ 7 ଦିନ ଭିତରେ। ଯଦି 7 ଦିନ ଭିତରେ ଉତ୍ତର ନ ମିଳେ ତାହେଲେ ସୌମ୍ୟଙ୍କ ଘର ତରଫରୁ ଆତ୍ମାହୁତି ଦିଆଯିବ ନବୀନ ନିବାସ ଆଗରେ। ଏବେ କ୍ରାଇମବ୍ରାଞ୍ଚ କ'ଣ କରିବ? ନିଶ୍ଚିତ ଭାବରେ ଆପଣମାନେ ହିଁ ମତ ରଖନ୍ତୁ, 7 ଦିନ ହିଁ ବହୁତ ଟାଇମ୍। ତ ଆପଣମାନେ କ'ଣ ଚାହୁଁଛନ୍ତି, 7 ଦିନ ଭିତରେ କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦେଇପାରିବ ନା ସୌମ୍ୟଙ୍କ ପରିବାର ଯାହା କହୁଛନ୍ତି ସେଇଆ ହିଁ କରିବେ? ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।